ଏତେ ଶସ୍ତାରେ ଏତେ କ୍ୱାଣ୍ଟିଟି ଦିଆଯାଏ, ତିନି ପିସ୍ ଲେଗ୍ ପିସ୍ ଯେଉଁ ସାଇଜ୍ ଅଛି କୌଣସି ଜାଗାରେ ଦେବେ ନାହିଁ, ମୁଁ ସେତିକି ଗ୍ୟାରେଣ୍ଟି ଦେଉଛି। ତାଙ୍କ ଷ୍ଟାଫ୍ଙ୍କର ବିହେଭିଅର୍ ଯେମିତି ମାନେ ବ୍ୟବହାର ଯେମିତି, ପେଟ ପୁରିଯିବ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଆପଣଙ୍କ ଫେଭରେଟ୍ ସହାୟ ପରିଡ଼ା। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଉ ଗୋଟେ ନୂଆ ବ୍ଲକ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ମୁଁ ଆସି ପହଞ୍ଚି ଯେଉଁଟା ପୁରୀ ବାଇପାସ୍ ଯେଉଁ ରୋଡ଼୍ ରହିଛି, ଠିକ୍ ପାଣ୍ଡ୍ରା ଛକ, ଏଇ ରୋଡ଼୍ଟା ଯାଉଛି ହାଇଟେକ୍ ହସ୍ପିଟାଲ୍କୁ। ଆଉ ଯେଉଁ ପ୍ରଥମ ଚାର ଛକ ଯେଉଁଟା ସେଇଟା ହେଉଛି ସେଇ ଜାଗା। ତ ମୁଁ ଏଠି କାହିଁକି ଆସିଛି ନା, ଏଇଠି ଗୋଟେ ବଢ଼ିଆ ଖାଇବାକୁ ମିଳେ। ଏଠି ଷ୍ଟୁଡେଣ୍ଟମାନଙ୍କଠୁ ଆରମ୍ଭ କରିକି ଲୋକମାନଙ୍କର ବହୁତ ଭିଡ଼ ଜମେ। ଏଇଟା ହେଉଛି ଲୋକେସନ୍, ଆପଣଙ୍କୁ କହିଲି ପାଣ୍ଡ୍ରା ଛକ ଉପରେ ଯେଉଁ ହୋଟେଲ୍ ସୋମନାଥ ରହିଛି ଏଇଠି ହିଁ। ତ ଆମେ ବହୁତ ସାରା ଲୋକ ମୋତେ କହିଥିଲେ ଏଠିକି ଆସିବା ପାଇଁ। ଏଠି ବିଶେଷ କରିକି ୟାଙ୍କର ମଟନ୍ଟା ଆଜ୍ଞା ବହୁତ ବଢ଼ିଆ ବନାନ୍ତି, ଆଉ ୟାଙ୍କର ଚିକେନ୍ କଷା ବହୁତ ମାନେ ବହୁତ ଲୋକଙ୍କର ଡିମାଣ୍ଡ। ତ ଦେଖିବା ୟାଙ୍କ ପାଖରେ କ'ଣ ଅଛି, ହୋଟେଲ୍ ଭିତରକୁ ଯିବା ୟାଙ୍କ ପାଖରେ କ'ଣ କ'ଣ ଅଛି ଦେଖିବା। ଆଉ ୟାଙ୍କର ବିରିୟାନୀଟା ବି ବହୁତ ଭଲ ବନେ ବୋଲି ଶୁଣିଥିଲି, ବିରିୟାନୀ ବଢ଼ା ଚାଲିଛି। ତ ବିରିୟାନୀ ସରିଲାଣି ନା କ'ଣ? ଆଜ୍ଞା, ବିରିୟାନୀ ସରିଲାଣି? ନା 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 ନା, ବଢ଼ା ହେଉଛି ବା, ବଢ଼ା ହେଉଛି ନାହିଁ। ତମର ସବୁଠୁ ଭଲ କ'ଣ ଚିକେନ୍ କଷା ବୋଲି କୁହାହୁଏ? ଆଜ୍ଞା, ଚିକେନ୍ କଷା ଅଛି। ଚିକେନ୍ କଷା, ଚିକେନ୍ କଷା କେବଳ ନାଇତ୍ରେ ମିଳେ, ରାତିରେ ମିଳେ। ଓକେ, ତାଙ୍କ ଭିତରକୁ ଯିବା, ବହୁତ ଭିଡ଼ ତାଙ୍କ ଭିତରେ। ତ ଆମେ ବହୁତ ଟିକେ ଲେଟ୍ କରିଦେଲୁ ନା କ'ଣ, ମଟନ୍ ଅଛି ନା ସରିଗଲାଣି? ମଟନ୍ ସରିଗଲାଣି, ଶେଷ ହେଇଗଲାଣି। ଯେଉଁ ମଟନ୍ ପାଇଁ ଆସିଲୁ, ମଟନ୍ଟା ଶେଷ ହେଇଗଲାଣି। ତ ମଟନ୍ କେଉଁଦିନ ମିଳିବ? କାଲି ମିଳିବ, କାଲି ମିଳିବ। ତାହେଲେ ମଟନ୍ ସୋମବାର ଛାଡ଼ିକି ସବୁବେଳେ ମଟନ୍ ଖାଇବାକୁ ହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ଆମକୁ କ'ଣ ଖାଇବାକୁ ଦେବ? ଚିକେନ୍ ମିଲ୍ ଖାଆନ୍ତୁ, ଚିକେନ୍ ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ ହେବ, ଭଲ ହେବ, ଭଲ ହେବ। ତ ତାଙ୍କର ଚିକେନ୍ ବି ଏଠି କେତେ ଟଙ୍କା ମିଳେ ଚିକେନ୍? ଏଠି ଆପଣଙ୍କର ଚିକେନ୍ ମିଲ୍ରେ ଆସିବ 100 ଟଙ୍କା, ଡାଲି ଆସିବ, ଭର୍ତ୍ତା ଆସିବ, ସାଲୁଡ଼ ଆସିବ, ପାମ୍ପଡ଼ ଆସିବ, ଚିକେନ୍ ଆସିବ, ନେକ୍ସଟ ଟାଇମ୍ ବି ଭାତ ଆସିବ, ଆଉ ଚିଲି ଚିକେନ୍, ଚିକେନ୍ କଷା। ଦିନରେ ବନୁନି, ଦିନରେ ଚିକେନ୍, ଚିକେନ୍ ମିଲ୍ ଅଛି, ଚିକେନ୍ ମିଲ୍ ହେବ। ଆଉ ମଟନ୍ ଯେହେତୁ ନାହିଁ, ତ ଟିକେ ଚିକେନ୍ ମିଲ୍ ଟିକେ ଖାଇବା, କ'ଣ କରିବା, ଦେଖିବା କ'ଣ କ'ଣ ଅଛି ଆଉ ଭିତରେ। ତ ତାଙ୍କର ଯେହେତୁ ଆରେ ତାଙ୍କର ମଟନ୍ ସରିଯାଇଛି, ଆମେ ଲେଟ୍ରେ ପହଞ୍ଚିଲେ କ'ଣ କରିବା? ଚିକେନ୍ ଖାଇଦେବ ନହେଲେ ଚିକେନ୍ ବିରିୟାନୀ ଖାଇଦେବ। ତୁ ଗୋଟେ କାଣ୍ଡ କାମ କରିବା, ତୁ ଚିକେନ୍ ବିରିୟାନୀ ଖା, ମୁଁ ତାଙ୍କ ଚିକେନ୍ ଗୋଟେ କ'ଣ କଷା ଟାଇପ୍ର ଗୋଟେ ମିଲ୍ ବନାଉଛନ୍ତି, ସେଠି ଟ୍ରାଏ କରିଦେବା। ଆଉ ନେକ୍ସଟ ଟାଇମ୍ ଆସିଲେ ମଟନ୍, କାରଣ ଆଙ୍କର ମଟନ୍ ବହୁତ ଡିମାଣ୍ଡ, ମଟନ୍ ଆଙ୍କ ପାଖରେ ନାହିଁ। ହଁ, ସେଟା ଏବେ ଇଏ କରିଦେବା। ଆଉ ଶୁଣ, ହଁ ଡାଏଟ୍ଟା ବଢ଼ିଆ ଦେଖାଯାଉଛି, ହଁ ତମେ ଖାଇଲ ନା ନାହିଁ? ହଉ, ତମର ଭଲ କେଉଁଟା କୁହ, ଅନେଷ୍ଟଲି କୁହ, ଆଜି ଭଲ କେଉଁଟା ବନିଛି, ଲୋକଙ୍କ ଡିମାଣ୍ଡ ଆଜି କେଉଁଟା? ଆଜି ହଁ ଏ ହ୍ୟାଣ୍ଡସମ୍ ଦେଖାଯାଉଛି, ଲାଜ କରୁଛି। ଆଉ ଶୁଣ, ଗୋଟେ ବିରିୟାନୀ, ଚିକେନ୍ ବିରିୟାନୀ ଗୋଟେ ବନାଅ, ଆଉ ଗୋଟେ ଚିକେନ୍ ମିଲ୍ ଗୋଟେ ବନାଅ, ହେଲା? ତମ ଚିକେନ୍ଟା ଭଲ ବନୁଛି ବା। ଓକେ, ତ ଆସ ଟ୍ରାଏ କରିବା ତାଙ୍କର ଗୋଟେ ଚିକେନ୍ ମିଲ୍, ଆଉ ଟିକେ ଚିକେନ୍ ବିରିୟାନୀ ଟିକେ ଟ୍ରାଏ କରିଦେବା। ବହୁତ ଲୋକ ଅଛନ୍ତି, ବହୁତ ଟିକେ ଟାଇମ୍ ଲାଗିବ, ତେଣୁ ଟିକେ ୱେଟ୍ କରିବା, ଆଉ କ'ଣ କ'ଣ ବନଉଛନ୍ତି ଦେଖିବା। ସାଧା ଖାଇଲି, ଭଲ ଥିଲା ଖାଇବା ପତ୍ର, ଆଉ ପ୍ରାଇସ୍ ବି ଭଲ ଅଛି, ଆଉ ସାଙ୍ଗମାନେ ଯିଏ ବି ଆଇଁଷ ଖାଇଲେ ତାଙ୍କୁ ବି ଭଲ ଭଲ ଲାଗିଛି ଖାଇବା। ସବୁଦିନ ଏଠି କାହିଁ ଆସୁଛନ୍ତି? ଆମେ ଆସୁଛୁ ଭାଇ, ଆଜି ଆସିଥିଲୁ ରୁମ୍ ହଣ୍ଟିଙ୍ଗରେ ଆସିଥିଲୁ ଏମିତି, ତ ଭାବିଲୁ ଭଲ ଲାଗିଲା, ଆପଣଙ୍କୁ ବି ଦେଖିଲୁ। ବହୁତ ଇନକା ଅଚ୍ଛା ଥା, କାଫି ଶସ୍ତା ବି ଥା, କାଫି ଅଚ୍ଛା ଲାଗା ମୁଁ ଦୂସରେ ଜାଗା ସେ ୟା ପେ କାଫି ଅଚ୍ଛା ଲାଗା ଚିକେନ୍ ଖାନେ ମେ। ଚିକେନ୍ ମେ କ୍ୟା କୌନ ସା ପିସ୍ ଅଚ୍ଛା ଲାଗା? ଚିକେନ୍ କା ତୋ ୟେ ଲେଗ୍ ପିସ୍ ମୁଝେ ଦିଏ ଥେ କାଫି ଅଚ୍ଛା ଲାଗା। ଇତନା ଲେଗ୍ ପିସ୍ କା ଡିମାଣ୍ଡ ହେ ତୋ ଲେଗ୍ ପିସ୍ ମିଲ୍ ନେ ରହା ହେ ଅଭି। ହମ ବୁଝେ, ମୈନେ ମାଙ୍ଗା ଇନ୍ହୋନେ ଦେ ଦିଆ, ପତା ନହିଁ, କାଫି ଅଚ୍ଛା ଲାଗା, ୟା ପେ ରୋଜ ଆଉଙ୍ଗା, ହୋ ସକ୍ତା କାଫି ଅଚ୍ଛା ଲାଗା ମୁଝେ, ୟା କା ଖାନା ଶସ୍ତା ଥା ବହୁତ। लेकिन मटन नहीं खाए, झारखंड वाले ज़्यादा मटन खाते हैं। जी मटन खाते हैं, खत्म हो गया आज। हाँ, खत्म हो गया यहाँ पे चिकन, काफ़ी अच्छा था यहाँ। भल अच्छी क्वांटिटी भी भल अच्छी रेट भी मैक्सिमम साइज आम रोज रबिड़ बीच में आसते हाइडे आसती हाइडे आसिक खाई जाऊँ। भल लगे भल लगे क्वांटिटी प्राइस भी भल अच्छे पचानी हम झ କିନ୍ତୁ ଭଲ ଅଛି। କ'ଣ ଦେଖିକି ଖୁସି? ବିରିୟାନୀ ତ ପୁରା ୟୁନିକ୍ ଭଳିଆ ଲାଗୁଛି, ବାସ୍ନା ବହୁତ ବଢ଼ିଆ ଅଛି। ଦମ୍ ଅଛି ନା ନାହିଁ? ଦମ୍ ଅଛି, ଗରମ ବି ଅଛି ବହୁତ। ଏ ପାମ୍ପଡ଼ ଦେଉଛ ନା ଖାଲି ଭିଡ଼ିଓ ଦେଖି ଦେଇଦେଲ? ହଁ, ଚିକେନ୍ଟା ଖାଇଲୁ ବାସ୍। ତାର ଯେଉଁ ମସଲା ଏକା ଦିଆହେଇଛି ପୁରା କୋଟେଡ଼ ଭଳିଆ ଅଛି, ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ ବଢ଼ିଆ ବଢ଼ିଆ ବହୁତ ବଢ଼ିଆ।
ମଟନଟା ଆମେ ଖାଇଥାନ୍ତେ ନା ପ୍ଲାନ୍ କରିଥିଲେ ମଟନ୍ ତ ନାହିଁ ଆଉ ଟିକେ ଜଲ୍ଦି ଆସିବା ପରେ ଯେଉଁ ଭିଡ଼ ମିନିମମ୍ 8:30 ଗୋଟେ ଭିତରେ ଆସିଲେ ଠିକ୍ ଟାଇମ୍ରେ ମଣିଷ ମଟନଟା ଖାଇପାରିବ ନହେଲେ ଏ ଯେଉଁ ଭିଡ଼ରେ ଖାଇହେବ ଖାଇହେବ ମିଳିବନି ଆଉ ତୋର ବିରିୟାନୀ ମୋର ଚିକେନ୍ ଆସିଗଲା ମଟନଟା ଆଜି ଖାଇଥାନ୍ତା ହେ ଭାଇ ଠିକ୍ କଥା କହୁଥିଲେ ଯେ ପିସ୍ରେ ଦେଖିଲୁ ତୋର ଯେଉଁ ପିସ୍ ମୋର ବି ସେଇ ପିସ୍ ପୁରା ଫୁଲ ଖିଆ ମୋତେ ଏଇଠି ତାଙ୍କର ଚିକେନ୍ ମିଲ୍ଟା ବହୁତ ଡିମାଣ୍ଡ ତାଙ୍କର ଏଇଠି ମିଳିଲା ମୋତେ ଉଷୁନା ଭାତ ରାଇସ୍ର କ୍ୱାଲିଟିଟା ଧରିକି ଭଲ ଲାଗୁଛି ଆଉ ଡାଲିଟା ବଢ଼ିଆ ଅଛି ବଟ୍ ଚିକେନ୍ ଝୋଳ ସାଙ୍ଗେ ଡାଲି ଦରକାର ନାହିଁ ଏଇଟା କ'ଣ ଗୋଟେ ମିକ୍ସ ଗୋଟେ କ'ଣ ଦେଇଛନ୍ତି ବଟ୍ ଚିକେନ୍ ଫୋକସ୍ଟା ଚିକେନ୍ରେ ଅଛି ଆଳୁ ଭର୍ତ୍ତା ଘରର ପୁରା ହୋମ୍ ମେଡ଼୍ ତା ସହିତ କାକୁଡ଼ି ଟିକେ ପିଆଜ ଟିକେ ଦେଲେ ମୁଁ ଟିକିଏ ଚିକେନ୍ ଝୋଳରୁ ମାନେ କାହାକୁ କ'ଣ ପସନ୍ଦ ମୁଁ ଜାଣିନି ମୁଁ ଟିକିଏ ଚିକେନ୍ ଝୋଳରୁ ଟିକିଏ ଷ୍ଟାର୍ଟ କରିବା କେମିତି ଲାଗୁଛି ତୋର ଆଉ ଗୋଟେ ବିରିୟାନୀ ଲାଗିବ ବୋଧେ ନେଇବନି ଓ ଚିକେନ୍ଟା ଗୋଟେ ବାଇଟ୍ରେ ଗୋଟେ ଚାର୍ଜ ଦେଇଥ ମୁଁ ବଢ଼ିଆ ବନେଇଛି ହଁ ଖାଲି ଲେଗ୍ ପିସ୍ ହଁ ଆଉ ଗୋଟେ ଜିନିଷ ହେଲା ଆପଣ ସେକେଣ୍ଡ ଟାଇମ୍ ଯାହା ମାଗିକି ଖାଇପାରିବେ ଏଠି ସେମାନେ ଦେବେ ବଟ୍ ଜିନିଷ ହେଉଛି ଆପଣଙ୍କୁ ଗୋଟେ ଜାଗା ମିଳିବା ଟିକେ କଷ୍ଟ ହେଇଯିବ ନାଇଁ ଯେହେତୁ ପାଣ୍ଡ୍ରା ଛକ ଉପରେ ଏଇଟା ହାଇଟେକ୍ ପିଲା ଆସୁଛନ୍ତି ବହୁତ ସାରା ଲୋକ ଆସୁଛନ୍ତି ନାଇଁ ଘଣ୍ଟେ ଦୁଇ ଘଣ୍ଟା ଭିତରେ ଦୁଇଟା ପରେ ଆସିଲେ ଖାଇବାକୁ ବୋଧେ ମିଳିବନି ସେଥିପାଇଁ ଲୋକ ମୋ ପଛପଟେ ଟିକେ ଦେଖାଉନାହାନ୍ତି କେଉଁ ଗୋଟେ ଟେବୁଲ ଗୋଟେ ଖାଲି ଅଛି ଆଉ କେତେବେଳେ ଲୋକ ଛିଡ଼ା ବି ହେଇକି ରହିଲେଣି ଆଉ ଯେଉଁମାନେ ଘର ପାଖରେ ସେମାନେ ପାର୍ସଲ ବି ନେଇଯାଉଛନ୍ତି ନା ଆଉ ସବୁଥିରେ ସବୁଯାକ ଲେଗ୍ ପିସ୍ ଆଉ କ୍ୱାଣ୍ଟିଟି ରାଇଟ୍ କ୍ୱାଣ୍ଟିଟି ଅନୁସାରେ ମାନେ ଦୁଇ ଜଣ ସଫିସିଏଣ୍ଟ ଖାଇପାରିବେ ଲେଗ୍ ପିସ୍ ନୁହଁ ତାଙ୍କୁ ଯାହା ତମର ଡିମାଣ୍ଡ ମାଗିଲେ ସେ ସେଇଟା ଦେଉଛନ୍ତି ଲେଗ୍ ପିସ୍ ଦରକାର କାର ବ୍ରେଷ୍ଟ ପିସ୍ ଦରକାର ମୋତେ ରାଇଟ୍ ଦେଇଛନ୍ତି ଦୁଇ ଜଣ ଆରାମସେ ଖାଇବେ ସଫିସିଏଣ୍ଟ ରାଇଟ୍ ହଁ ଏଇଟା ବି ଦେଖିକି ଲାଗୁଛି ସ୍ମୁଥ୍ ଅଛି ବୋଲି ସ୍ମୁଥ୍ ଅଛି ରାଇତାଟା ଟିକେ ମୋଟା ବି ଅଛି ନା ଚିକେନ୍ ଝୋଳଟା ବି ଗୋଟେ ଦେଉଛନ୍ତି ସାଇଡ଼୍ରେ ଅଲଗା ଜାଗାରେ ପୁରା ପାଣିଆ କରିଥିବେ କିନ୍ତୁ ସଫିସିଏଣ୍ଟ କାକୁଡ଼ି ଗାଜର ପୋଦିନା ପତ୍ର ଧନିଆ ପତ୍ର ଧରିକା ସବୁ ପଡ଼ିଯାଉଛି ଚିକେନ୍ଟା ବି ସର୍ଟ ଥିଲା ନା ମଟର ଚିକେନ୍ଟା ବହୁତ ମଟର ଲାଗୁ ମୋତେ ଚିକେନ୍ ମିଲ୍ଟା ଭଲ ଲାଗେ ତ ବିରିୟାନୀ ହଁ ବହୁତ ସାରା ଲୋକ ଏଠି ବିରିୟାନୀ ବି ଖାଉଛନ୍ତି କ'ଣ ଖାଉଛନ୍ତି ନା 80% ବିରିୟାନୀ ତ ବିରିୟାନୀଟା ବି ବହୁତ ତାଙ୍କର ଡିମାଣ୍ଡ ନା ବିରିୟାନୀକୁ ମଟନ୍ଟା ଆଉ ଖାସ୍ କରି ବେଶୀ ଆଉ ମଟନ୍ଟା ଯଦି ନାହିଁ କିନ୍ତୁ ଚିକେନ୍ଟା ବି ଭଲ ଲାଗୁଛି ମଟନ୍ର ଯେଉଁ ଏକ୍ସପେକ୍ଟେସନ୍ ଥିଲା ମଟନ୍ ଖାଇଲେ ମଟନ୍ ନ ଖାଇକି ମୁଁ ଆଜି ଭଲ କରୁଛି ଚିକେନ୍ ଖାଇକି ଭଲ କରୁଛି ଭଲ ଲାଗୁଛି କିନ୍ତୁ ମଟନ୍ ତ ମୁଁ ଟେଷ୍ଟ କରିନି ନେକ୍ସଟ ଟାଇମ୍ ଆସିବା ଆଉ ଟ୍ରାଏ କରିବା ଆଉ ଗୋଟେ ଭଲ ଜିନିଷ ହେଉଛି ନିଟ୍ ଆଣ୍ଡ କ୍ଲିନ୍ ସେଠି ହାତ ଧୋଇବାଠୁ ଆରାମ କରିକି ପ୍ଲେଟ୍ ଯାଏଁ ସବୁ ପୁରା କ୍ଲିନ୍ ଏତେ କ୍ୱାଣ୍ଟିଟି ବିରିୟାନୀ ମୁଁ ଖାଇପାରିଲି ଫାର୍ଷ୍ଟ ଟାଇମ୍ ଆଜି ତ ମୁଁ ବିରିୟାନୀ ମୋର ରାଇସ୍ ତରକାରୀ ଭଲ ଲାଗିଲା ଭଲ ଲାଗୁଛି ସବୁ ଟେଷ୍ଟ ଅଛି କ୍ୱାଲିଟି କ୍ୱାଣ୍ଟିନି ପୁରା ପୁରା ହାଇଜେନିକ୍ ଆଉ ଘର ପୁରା ଘରେ ଷ୍ଟାଇଲ୍ରେ ଆଳୁ ଭର୍ତ୍ତାଟା ହେଇଛି ଖାଇ ତ ପେଟ ବୁଲିଲେ ନା ଭାଇ ମୋର ତ ପେଟ ପୁରିଗଲା ତୁମ ବିରିୟାନୀ ରାଇସ୍ କ'ଣ ସିଏ ଖାଇଦେବ ବିରିୟାନୀ ମୁଁ ଖାଇପାରିଲିନି ତାକୁ ମୁଁ କହିଲି ଦୁଇଟା ପ୍ଲେଟ୍ ମୁଁ ଖାଇଦେବା କଥା ଆଜି ଗୋଟେ ପ୍ଲେଟ୍ ମୁଁ ଶେଷ କରିପାରିଲିନି ନାଇଁ ଭଲ ଲାଗିଲା ନା କ'ଣ ବହୁତ ବଢ଼ିଆ ଥିଲା କ୍ୱାଣ୍ଟିଟି ଏତେ ଥିଲା ଯେ ମୁଁ ତାକୁ ଲାଷ୍ଟକୁ ତାକୁ ଦେଇଦେଲି ଖାଇବା ପାଇଁ ଆଉ ଏଠିକି ଯଦି ତୁମେ ଆସିବ ପରଫେକ୍ଟ 12:30-12:30 ଭିତରେ ଆସିକି ପହଞ୍ଚିବ ଆଉ ଯଦି ତୁମେ ତ ବହୁତ ବଡ଼ ବଡ଼ ଜାଗାରେ ଲୋକ ଖାଉଛନ୍ତି ଯାଇକି ବଡ଼ ବଡ଼ ହୋଟେଲ୍ରେ ଖାଉଛନ୍ତି କିନ୍ତୁ ଟାଇମ୍ ବାହାର କରିକି ରବିବାର ହଉ କି ଶନିବାର ହଉ ଗୋଟେ ଦିନ ଫ୍ୟାମିଲି ନେଇକି ଆସ ନହେଲେ ନିଜେ ଆସ ତାଙ୍କର ବି ଏଇଠି କଣ୍ଟାକ୍ଟ ନମ୍ବର ଦିଆହେଇଛି ସେ ନମ୍ବରରେ ତୁମେ ଫୋନ୍ କରିପାରିବ ମଟନ୍ ଖାଇବାଟା ଆଶା ରହିଗଲା
ମଟନ୍ ତ ଏଠି ସମସ୍ତେ କହୁଛନ୍ତି ଫେମସ୍ ବୋଲି, କିନ୍ତୁ ମୁଁ ଆଜି ଚିକେନ୍ ଖାଇଲି ଆଉ ଯେଉଁ ଟେଷ୍ଟ ତାକୁ ମଟନ୍କୁ ସିଏ ହଜେଇଲା। ମୋର ବି ଚିକେନ୍ଟା ମୋତେ ବହୁତ ଭଲ ଲାଗିଲା, ମଟନ୍ ଖାଇ ଲସ୍ ହେଇଥିଲା। 2:15 ଭିତରେ ଚିକେନ୍ ବିରିୟାନୀ ଶେଷ। ଆଉ ଏତେ ଶସ୍ତାରେ କିଏ ଦେବେ? ଏତେ ଶସ୍ତାରେ ଏତେ କ୍ୱାଣ୍ଟିଟି ଆଦେ 3 ପିସ୍ ଲେଗ୍ ପିସ୍ ଯେଉଁ ସାଇଜ୍ ଅଛି କୌଣସି ଜାଗାରେ ଦେବେ ନାହିଁ, ମୁଁ ସେତିକି ଗ୍ୟାରେଣ୍ଟି ଦେଉଛି। ଆଉ ଏ ପିସ୍ ଦେବେନି, ଖାଲି ଲେଗ୍ ପିସ୍। ଖାଆନ୍ତୁ, ଆଉ ଖାଇବା ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବିଶେଷ କରି ଏମାନେ ସମସ୍ତଙ୍କର ବିହେଭିଅର ଆଉ ଏଠିକାର ହାଇଜେନିକ ଆଉ ଖାଇବାର ଟେଷ୍ଟ ସତରେ ବଢ଼ିଆ। ଆଉ ଦେଖନ୍ତୁ ଆପଣ କେମିତି ଲାଗିବ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।